ଆପଣମାନଙ୍କୁ ଆଉ ଏକ ବଡ଼ ଗଭର୍ଣ୍ଣମେଣ୍ଟ ଜବ୍ ରିକ୍ରୁଟମେଣ୍ଟରେ ସ୍ୱାଗତ କରୁଛି। ତ ଆପଣମାନେ ଦେଖିବେ ଏଇଟା MTS ରିକ୍ରୁଟମେଣ୍ଟ ବୋର୍ଡ଼ ବଡ଼ ନିଯୁକ୍ତିରେ ବାହାରିଛି। ତ 10-12 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଭାକେନ୍ସିଟି ରହୁଛି, ଓଡ଼ିଶାର ସମସ୍ତ ପିଲାକୁ ଆବେଦନ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଭିତରୁ ଦେଖିବା କ'ଣ ସବୁ ଡେସ୍କ୍ରିପ୍ସନ୍ ସବୁ କ'ଣ ରହୁଛି ଆମର ଡିଟେଲ୍ସ ଆମେ ଦେଖିବା। ଚାଲନ୍ତୁ ଦେଖିବା। ମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ସାଇଡ଼୍ରେ ବେଲ୍ ବଟନ୍ଟିକୁ ତାକୁ ଦବାଇକି ଅଲ୍ରେ କ୍ଲିକ୍ କରିବେ। ତ ଆପଣମାନେ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ନିହାତି ଭାବେ ପାଇପାରିବେ। ତ ଆପଣମାନେ ଦେଖନ୍ତୁ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ତ ପିଲାମାନେ ଏହାକୁ କିଏ ଏହାକୁ ଅର୍ଗାନାଇଜେସନ୍ କରିଛନ୍ତି ଦେଖିବେ ଆପଣ। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଯେଉଁ MOD ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ ଆକୁ ଅର୍ଗାନାଇଜେସନ୍ କରିଛନ୍ତି। ତ କେଉଁମାନେ ଆକୁ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଇନକ୍ଲୁଡିଂ ଓଡ଼ିଶା, ଓଡ଼ିଶାର ସମସ୍ତ ପିଲାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ବି ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ମହିଳା ଆପକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ରହୁଛି। ଆପ୍ଲିକେସନ୍ ଫି ଆପଣଙ୍କୁ ଟଙ୍କା ମାନେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଅଲରେଡ଼ି ଏଇଟା ଷ୍ଟାର୍ଟ ହୋଇଗଲାଣି ଆପ୍ଲାଏ ଷ୍ଟାର୍ଟ। ତ ଆପଣଙ୍କୁ 28/10/2021 ଏଇଟା ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଜଲ୍ଦି ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଆପ୍ଲାଏ କରିବେ। ତା ସହିତ ଆପଣଙ୍କୁ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ପିଲାମାନଙ୍କ ସହିତ ସହାୟ କରିବେ ଏଇଭଳିଆ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇବା ପାଇଁ। ତ ପଦବୀର ସବୁ ଯେଉଁ କ'ଣ ରହୁଛି ପୋଷ୍ଟ ନେମ୍ ଗୁଡ଼ିକ MTS ମେସେଞ୍ଜର, MTS ସଫାଇବାଲା, ଲୋ ଡିଭିଜନ କ୍ଲର୍କ, LDC ଟାଲି କ୍ଲର୍କ, ଆପଣମାନେ ଏଇ ଚାରିଟି ପୋଷ୍ଟରେ ନିଯୁକ୍ତି ରହିବ। ତ ଆପଣମାନେ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ରହୁଛି କ୍ରାଇଟେରିଆ। ତ ଆପଣମାନେ କେମିତି ଆକୁ ଆପ୍ଲାଏ କରିବେ? ତ ଆପଣମାନେ ଅଫ୍ଲାଇନ୍ ଆକୁ ଆପ୍ଲାଏ କରିପାରିବେ। ତ ପୋଷ୍ଟାଲରେ ଆପଣମାନେ ଅଫ୍ଲାଇନ୍ ଆକୁ ଆପ୍ଲାଏ କରିପାରିବେ। ତ କ୍ୟାଣ୍ଡିଡେଟ୍ ଆପଣ ଯଦି 12-10 ପାସ୍ କରିଥିବେ ତାହେଲେ ଆକୁ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କୁ 18,000 ଷ୍ଟାର୍ଟିଂ ଆପଣଙ୍କୁ ପର୍ ମନ୍ଥ ମିଳିବ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ରହୁଛି। ତ MTS ସଫାଇବାଲା ତ ତାହେଲେ ଆପଣମାନେ ଯଦି 10th ପାସ୍ କରିଥିବେ ଆକୁ ଆପ୍ଲାଏ କରିପାରିବେ। ଆପଣ ସାଲାରୀ 18,000 ପର୍ ମନ୍ଥ ଆପଣଙ୍କ ସାଲାରୀ ମିଳିବ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ରହୁଛି, ଆଉ ସବୁ ପୋଷ୍ଟ ଗୁଡ଼ାକ କ୍ରାଇଟେରିଆ କ'ଣ ରହୁଛି। ଲୋ ଡିଭିଜନାଲ କ୍ଲର୍କ ଆପଣ ଯଦି LDC ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପଣମାନେ 12-10 ଆପଣମାନେ ପାସ୍ କରିଥିବେ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ କମ୍ପ୍ୟୁଟରରେ ଆପଣଙ୍କ ଟାଇପିଂ କରିପାରୁଥିବେ 10 ୱାର୍ଡ 1 ମିନିଟ୍ରେ ହିନ୍ଦୀ ଏବଂ ଇଂଲିଶରେ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ସାଲାରୀ 19,900 ଟଙ୍କା ସାଲାରୀ ପର୍ ମନ୍ଥ ଷ୍ଟାର୍ଟିଂ ରହିବ। ତ ଟାଲି କ୍ଲର୍କରେ ଆପଣଙ୍କ କ୍ୱାଲିଫିକେସନ୍ 12-10 ପାସ୍ କରିଥିବେ ତା ସହିତ 19,000 ଆପଣଙ୍କ ସାଲାରୀ ରହିବ। ଆପଣମାନେ ଟାଲି କ୍ଲର୍କ ଆପଣ ଆପ୍ଲାଏ କରନ୍ତୁ ଯଦି ଆପଣମାନେ 10-12 ପାସ୍ କରିଥିବେ। ଆପଣମାନଙ୍କର ଏଜ୍ ଲିମିଟ୍ଟି କେତେ ରହୁଛି? ଆପଣମାନେ 18-25 ବର୍ଷ ହୋଇଥିଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ତ ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼୍ ପୋଷ୍ଟ କରିବେ ଆପଣଙ୍କ ଡକ୍ୟୁମେଣ୍ଟ ସହିତ ସବୁ ଡିଟେଲ୍ସ ଆପଣ ଏଇ ଆଡ୍ରେସ୍ରେ ସ୍ପିଡ଼୍ ପୋଷ୍ଟ କରନ୍ତି, ଏଇଟାକୁ ନୋଟ୍ କରି ରଖନ୍ତୁ। ତ ମୁଁ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ସେଇଥିରେ ଆପଣ ଡାଉନଲୋଡ଼୍ କରିବେ ସେ PDF ତାକୁ ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଜବ୍ ଲୋକେସନ୍ଟି କେଉଁଠି ରହୁଛି? ଜବ୍ ଲୋକେସନ୍ରେ ଅଲ୍ ଇଣ୍ଡିଆ, ଇଣ୍ଡିଆର ସମସ୍ତ ଜାଗାରେ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣ ପ୍ରାକ୍ଟିକାଲ୍ ରିଟେନ୍ ଟେଷ୍ଟ ହେବ, ତା'ପରେ ଆପଣ ସିଲେକ୍ସନ୍ ହୋଇପାରିବେ। ଅଫିସିଆଲ୍ ୱେବସାଇଟ୍ଟି ଆପଣ www.mode.government.in ଆପଣ ଏଇ ୱେବସାଇଟ୍ରେ ଆପଣ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଆପଣ ଆପ୍ଲାଏ କରିପାରିବେ। ତ ଅଫିସିଆଲ୍ ୱେବସାଇଟ୍ଟି ରହୁଛି, ଆପଣ ସେଠି ଡାଉନଲୋଡ଼୍ କରି PDF ଅଫିସିଆଲ୍ ୱେବସାଇଟ୍ରୁ ବି ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, 2 ଇସେନ୍ ଫଟୋ, 2 ସେଲ୍ଫ ଆଡ୍ରେସ୍ ଏନ୍ରୋଲମେଣ୍ଟ କପି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଆପଣ ଏଇ 4 ସାର୍ଟିଫିକେଟ୍ ଆପଣ ଥିଲେ ଆପଣମାନେ ଏହାକୁ ଆଟାଚ୍ କରିକି ସେ ସ୍ପିଡ଼୍ ପୋର୍ଟରେ ଆପଣ ନିଶ୍ଚିତ ଭାବେ ସେଣ୍ଡ କରନ୍ତୁ। ଆପଣମାନଙ୍କୁ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଏଇଟା ଆପଣମାନେ ଡାଉନଲୋଡ଼୍ କରିବେ। ଆପଣମାନେ ଡିଟେଲ୍ସ ବି ଆପଣ ସବୁ ଅଛି ଏଠି, ସେଗୁଡ଼ା ଡିଟେଲ୍ସ ଗୁଡ଼ା ପଢ଼ିପାରିବେ। ଆପଣମାନେ ଦେଖନ୍ତୁ ଏଠି ଅଲ୍ ଡିଟେଲ୍ସ ବି ଏଠି ଅଛି, ଫିଲ୍ଅପ୍ ହେଇକି ଅଛି। ତ ଆପଣମାନେ ଡିଟେଲ୍ସ ବି ଚାହୁଁଛନ୍ତି ପଢ଼ନ୍ତୁ, ତ ଏଇଠି ଆପଣ ଫିଲ୍ଅପ୍ କରିବେ, ଏଇଠି ଆପଣଙ୍କ ଫଟୋ ଲଗାଇବେ, ଏଇଠି ପୋଷ୍ଟ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ନାଁ ବ୍ଲକ୍ ଲେଟର୍ ଲେଖିବେ, ବାପାଙ୍କ ନାଁ, ସବୁ ଫିଲ୍ଅପ୍ କରିବେ, ପଢ଼ିକି ଡିଟେଲ୍ସ ଆପଣ ଫିଲ୍ଅପ୍ କରନ୍ତୁ। କିଛି ଏଠି କଷ୍ଟ ନାହିଁ, ଯଦି ଜାଣିପାରୁନାହାନ୍ତି ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ କଣ୍ଟାକ୍ଟ କରିବି। କିଛି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ମୋତେ ନିଶ୍ଚିତ ଭାବେ ଜଣାଇପାରିବେ। ଏଇଠି ସିଗ୍ନେଚର୍ ଆପଣଙ୍କର ପକାଇବେ, ଡେଟ୍ ପକାଇବେ, ପ୍ଲେସ୍ ପକାଇବେ, ଏହାକୁ ଜଲ୍ଦି ଆପଣମାନେ ଆପ୍ଲାଏ କରନ୍ତୁ, ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଏଇଟାକୁ ଫିଲ୍ଅପ୍ କରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିପାରିବେ ଏଭଳିଆ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ଅଛି କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାନ୍ତୁ, ଟେଲିଗ୍ରାମ୍ ଗ୍ରୁପ୍କୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।